ମନ୍ଦିରଗୁଡ଼ିକର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାର କାର୍ଯ୍ୟଦେଶ ଓ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମନ୍ଦିରଗୁଡ଼ିକର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା କାର୍ଯ୍ୟକ୍ରମ ଓ ନୂତନ ଭାବେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗସ୍ଥିତ ପାଣି ପଞ୍ଚାୟତ ସଭାଗୃହଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବ୍ଲକରୁ 29ଟି ପଞ୍ଚାୟତରୁ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଗତ ମାସ 12 ତାରିଖରେ ପରଜଙ୍ଗ ଗସ୍ତରେ ଆସିଥିବା 5T ସଚିବ ବିକେ ପାଣ୍ଡିଆନଙ୍କୁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଭିନ୍ନ ମନ୍ଦିର ରୂପାନ୍ତରୀକରଣ ପାଇଁ ଦାବି ଜଣାଇଥିଲେ। 5T ସଚିବଙ୍କ ଆଗ୍ରହ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପରଜଙ୍ଗ ବ୍ଲକର 29 ନମ୍ବର ପଞ୍ଚାୟତରେ ମନ୍ଦିର, କମ୍ୟୁନିଟି ହଲ୍ ଆଦି ବିଭିନ୍ନ 57ଟି ପ୍ରକଳ୍ପକୁ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହ 223 ଜଣ ଭିନ୍ନକ୍ଷମ, ବିଧବା ଓ ବାର୍ଦ୍ଧକ୍ୟ ନୂତନ ଭତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହଚରଣ ସାହୁ ଯୋଗଦେଇ ପ୍ରକଳ୍ପଗୁଡ଼ିକର କାର୍ଯ୍ୟଦୋଷ ଓ ନୂତନ ଭତ୍ତା କାର୍ଡ଼ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ପରଜଙ୍ଗ ବିଡିଓ, ଜିଲ୍ଲା ପରିଷଦ ସଭ୍ୟ ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ରୁ ଜୟନ୍ତ ବେହେରାଙ୍କ ରିପୋର୍ଟ, ଉତ୍କଳ ସମାଚାର।